ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଖନା ପନିର ମସଲା। ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଡିଲିସିୟସ୍। ଆକୁ ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନିଯାଏ। ଅଏଲ୍ରେ ଆମେ ମଖନା ଆଉ କାଜୁକୁ ରେଡ଼୍ ହେବା ଯାଏଁ ଫ୍ରାଏ କରିବା। ମାତ୍ର 2 ମିନିଟ୍ ଫ୍ରାଏ କରିବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇ କଢ଼େଇରେ ଆଉ ଟିକେ ତେଲ ଦେଇ ପନିରକୁ ଏଇଭଳିଆ ବଡ଼ ବଡ଼ ପିସେସ୍ରେ ଟିକେ ରେଡ଼୍ ହେବା ଯାଏଁ ଆମେ କୁକ୍ କରିବା। ବଡ଼ ବଡ଼ ପିସେସ୍ କଲେ ପନିରଟା ବହୁତ ହି ସଫ୍ଟ ବନିଥାଏ ଆଉ ତା ଭିତର ପୁରା ହ୍ୱାଇଟ୍, ଉପର ପୁରା ରେଡ଼୍ ରହିଥାଏ। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ସେଇ ତେଲରେ ଆମେ ଏଇ କାଠ ମସଲା, ପିଆଜ ପକାଇ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇ ତାକୁ ଭଲସେ ମିକ୍ସ କରିବା। ଆମେ ମସଲାକୁ ଯେତେ ଅଧିକ ଟାଇମ୍ କୁକ୍ କରିବା, ତାଠୁ ଅଧିକ ଟେଷ୍ଟ ଆଉ ସ୍ମେଲ୍ ବି ପାଇବା। ତା ଉପରେ ମୁଁ tomato paste, salt, red chilli powder, turmeric powder and coriander powder ଆଉ ଗରମ ମସଲା ଦେଇ 6 to 7 minute cook କରିବା। କଲର୍ ପୁରା ରେଡ଼୍ ରେଡ଼୍ ଆଉ ବହୁତ ଗଜବ ଦିଶୁଛି। ତା ଉପରେ ଆମେ ଫ୍ରାଏ କରି ରଖିଥିବା ମଖନାକୁ ଆଉ କାଜୁ ଦେଇ ଆଉ ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରି ନେବା। ତା ଉପରେ ଗ୍ରୀନ୍ ମଟର ଦେଇ ଆଉ ଥରେ ଭଲସେ ମିକ୍ସ କରିବା। ମଟର ସିଝିବା ପାଇଁ ମୁଁ 1 କପ୍ ପାଣି ଦେଇଛି। ମଟର ଟିକେ ଭଲସେ ସିଝିଗଲେ ଦେନ୍ 2 କପ୍ ମିଲ୍କ ଦେଇ 1 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବି। ଏମିତି ଭଲସେ ଗୋଳେଇ ଦେବା। ତାପରେ ତରକାରୀ ଟିକେ ଫୁଟି ଆସିଲେ ତା ଉପରେ କାଟିକି ରଖିଥିବା ପନିରକୁ ଦେଇଦେବା ଆଉ ମେଥି ଟିକେ ଦେଇ ଆଉ ଥରେ ଓଲଟ ପାଲଟ କରି ଭଲସେ ମିକ୍ସ କରିଦେବା। ହାଲକା ହାଲକା କରିକି ଏମିତି ଗୋଳେଇବା, କାହିଁକିନା ପନିରଟା ଭାଙ୍ଗିଗଲେ ଭଲ ହିଁ ଲାଗିବନି। ସ୍ମେଲ୍ ତ ଏମିତି ଦେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ନିଜେ ଆପଣ ଘରେ ବନେଇଲେ ଜାଣିପାରିବେ କେମିତି ସ୍ମେଲ୍ ଆର। ଆଉ ଦେଖିଲେ ତ ପୁରା ଲାଗୁଛି ରେଷ୍ଟୁରାଣ୍ଟ ଭୋଜି ଷ୍ଟାଇଲ୍। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ଥାଉ ଆଉ ମୁଁ ସବୁବେଳେ ଏମିତି ନୂଆ ନୂଆ ରେସିପି କରି ଆପଣମାନଙ୍କ ସହିତ ସେୟାର କରୁଥାଏ।